ମୁଁ ଲଗେଇବୁ ନା ନା ମୁଁ ତାକୁ ନଉଥିଲି ତାପରେ ଏମାନଙ୍କୁ ନେଇ ହଁ ଭାଇ ଉପରେ ଟିକେ ଚାଉଳ ପକା ହଁ ତାପରେ ଅଛି ଜଣଙ୍କର ବାନ୍ଧିକିରି ଆଉ ଜଣଙ୍କୁ ଆସିବୁ ମତେ ଅନା ମୁଟି ଅନେଇଲେ ସିନା ହବ ରାଜାଟାକୁ ନେଇ ଆସିଥାନ୍ତେ ଏକାଥରେ ପୁଣି ଗଲେ ରାଜା ହେଇକି ବାନ୍ଧିକି ଯିବୁ ସେଠି ସେଠି ଆଉ ଦୀପ ନା ଖାଲି ରାକ୍ଷୀ ବାନ୍ଧିବ ସେ ଆଉ ମିଠା ଖାଇବ ଖାଲି ରାକ୍ଷୀ ବାନ୍ଧିବ ଆଉ ଗୁଡୁ ମହାରାଜ ମୋ ରାଜା ତାର ସବୁଠୁ କାହ୍ନା ସାଙ୍ଗରେ ତାଙ୍କର ସବୁ ଦୋସ୍ତି ତେଲ ସବୁ କାଢିକି ଦେଲା ରିଫାଇନ୍ କାଢିକି ସବୁ ଥୋଇଲା ଆଉ ଚାରି ପାଞ୍ଚଟା ଜିନିଷ କାଢିକି ଗଲା କାହ୍ନା ସାଙ୍ଗରେ ତାଙ୍କର ସବୁ ଭଲ କାହ୍ନା ଭାଇ ଆସିଲେ ତାରି ପାଖରେ ନଦୀ ବହିଥିବେ ଦି ଜଣ ଯାକ ଗେମ୍ ଖେଳା ଚାଲିବ ହେଲେ ମା ତୁ ଖୁଆଇ ଦେଲୁ ସେ ସେଥିରେ ପ୍ରବଳ ଗରମରେ ଝିଅ ବୁଡ଼ିଗଲେ ଯା ପଛପଟକୁ ଯା ସେପଟେ ସେମାନଙ୍କ ପଛକୁ ଯା ତୋର ଗୋଟେ ଭିଡିଓଟେ ନେଇଯିବା ପଛ